ମୋ ଚାବି କାଟିଦେ এইটা যে আজ ভিডিও ন ছাড়ি ভিডিও আপলোড পারিনি বাপে দিও ମୋ ଚାବି କାଟିଟା ଦିଅ ମୁଁ ଘରକୁ ଯିବି ନା ଶୁଣୁ ନା ଚାବି କାଟି ହଜେଇ ଦଉଛୁ ଚାବି କାଟି ପରା ମୋ ନାହିଁ ଚାବି କାଟିଟା ଖୋଲି ନେଲୁ କଥା ସା ଏତେ ବାଟରୁ ମୁଁ ଆଣିନି ଦୟା ଧର୍ମ କିଛି ନାହିଁ ନା ତୋର ହଁ ଦେ ଚାବି କାଟିଟା ଦେ ହାଫ ପ୍ୟାଣ୍ଟ ପିନ୍ଧିକି 2 ଟଙ୍କିଆ ଚପଲ ପିନ୍ଧିକି କଥାବାର୍ତ୍ତା କରିଦେଇକି ଯଦି ଆସିବ ଏଇଠିକି ଏଇ ଗୋଡଟା ମାରିଦବା ଏଇ ଦବୁ ନା ଏଇ ଦାନ୍ତ କଥାଟା ସବୁ ଛାଡିବି ଦାନ୍ତ କଥାଟା ଛାଡିନେ ଯିଏ ଦେଖିବ ଖାଇତେ ସତ ନା ତମ ହାତ ନା ଖାଇତେ ନାହିଁ ତତେ ଡାକି ଯାଇକି ତୁ ଖାଇବୁ ଚାବି କାଟିଟା ଦେ ଦେ ଧର୍ମ ବତାର ଦେ ଫାଇନାଲ ଦେଇଦେଲ ନା ଭାବୁଥିଲା ଆଉ କେତେବେଳେ ଆଇବ ନ ଆଇବ ତାକୁ ଦେଇଦିଏ ଏଇଟାକୁ ଆଜି ଛାଡେ ମିଛ କହୁଛି ଖାଲି କିଛି କରୁଛି